ଭାଇ ଏଇ ଯୋଉ କାଠ ପୋଲ ଆମେ ଯେତେବେଳେ ଆସୁଥିଲୁ ଆମ ନିଜକୁ ବି ଡର ଲାଗୁଥିଲା ସେ ପୋଲ ଦେଇକି ଆସୁଥିଲୁ ଯେତେବେଳେ ମାନେ କେମିତି ସବୁଦିନ କେମିତି ଯିବା ଆସିବା କରନ୍ତି ସେ ରାସ୍ତାରେ ଆମେ ସଦାବେଳେ ଯିବା ଆସିବା କରୁଛୁ କିନ୍ତୁ ଅତି ଭୟ ଭିତରେ ଯାଉଛୁ କାହିଁ ଏବେ କାଠ ପୋଲଟା ତିଆରି କଲେ ଆମେ 6 ମାସ ସେଇ ପୋଲ ଉପରେ ଯିବା ଆସିବା କରୁ ହେଲେ ବର୍ଷା ଦିନ ଆସିଗଲେ ପୋଲଟା ଭସେଇନେ ସେ ସମୟରେ ବହୁତ ଅସୁବିଧା ହେଉଛୁ ବଜାରକୁ କୌଣସି ଜିନିଷ ପନିପରିବା କିବା ହାଟ ବଜାର କରିବାକୁ ଗଲେ ବହୁତ ଦୂର ଅଳ୍ପ ଯାଉଛୁ ସେଇଟା କେବଳ ଅତି ଦୁର୍ଗମ ପଥ ସେଇଟା ରାସ୍ତା ହେଲେ ବି ଦୁର୍ଗମ ପଥ ଜଣେ ପଣେ ଯାଇ ହେବ ନାହିଁ କିନ୍ତୁ ସେଇଟା ହେଉଛି 15 କିଲୋମିଟର ପଡ଼ୁଛି କିନ୍ତୁ ଏଇପଟେ ଆମକୁ ଟିକେ ନିକଟ ଲାଗୁଛି ହେଲେ କ'ଣ ହେବ ଆମକୁ ପିଲାମାନେ ପାଠ ପଢ଼ି ଯାଇପାରୁନାହାନ୍ତି କି ଆମେ କୌଣସି ପନିପରିବା ବ୍ୟବସାୟୀ ଲୋକ ସେପଟେ ଯାଇପାରୁନାହାନ୍ତି କିମ୍ବା ସେପଟ ଲୋକ ଏପଟେ ଆସିପାରୁନାହାନ୍ତି ବର୍ଷା ମାସରେ କେମିତି କ'ଣ ହୁଏ ବର୍ଷା ମାସରେ ତ ଆମେ ଯାହା ଦେଖୁଥିଲୁ ଯାହା ଅନୁମାନ କରୁଥିଲୁ ବର୍ଷା ମାସରେ ମୁଣ୍ଡ ଉପରୁ ପାଣି ଯାଉଥିବ ବର୍ଷା ମାସରେ ନଦୀରେ ପୁରା ପାଣି ଗଲା ପରେ ଆମେ ସେପଟେ ଯିବା ଆସିବାରେ ବହୁତ ନଦୀ ଭିତରେ ପଶିକି ଯାଉଛୁ ହେଲେ ବି ବହୁତ ଭୟ ଭିତରେ ଯାଉଛୁ କେତେବେଳେ ତ କାହା ସାଇକେଲ ଭସେଇ ନେଉଛି କେତେବେଳେ ତ କାହା ଲଗେଜ୍ ପତ୍ର ଭସେଇ ନେଉଛି ଆମର ପଞ୍ଚାୟତର ହେଉଛି ତୁଳିପାଜ ପଞ୍ଚାୟତ ତୁଳିପାଜ ପଞ୍ଚାୟତକୁ ଗଲାବେଳକୁ ଆମେ ସେଇ ନଦୀ ଭିତରେ ପଶିକି ଯାଉଛୁ ଚାଉଳ ମିଳିଲା ବେଳକୁ ଚାଉଳ ଯଦି ଆଣିଲା ବେଳକୁ 20 କିଲୋମିଟର ବାଟ ଆମେ ସାଇକେଲରେ କିମ୍ବା ବୋହିକରି ଆମେ ଆସୁ ଆଚ୍ଛା କାଠ ପୋଲ ଜାଗାରେ ଯଦି ବ୍ରିଜ୍ଟିଏ ହୁଏ ଲୋକେ ସୁବିଧାରେ ଯିବା ଆସିବା କରିବେ ଆଉ ଏପଟୁ ବୁଲିକି ଆଉ 25-30 କିଲୋମିଟର ଯିବାକୁ ପଡ଼ିବନି ଭାଇ ତମେ ଯେଉଁ ସ୍କୁଲ ପଢୁଆ ଛୁଆ ସବୁ ସ୍କୁଲ ଯାଉଥିବ ବର୍ଷା ମାସରେ କେମିତି କ'ଣ କରୁଛ ବର୍ଷା ଦିନରେ ସ୍କୁଲ କଲେଜ କିଛି ଯାଇ ହେଉନି ସେଥିପାଇଁ ବାବା ମାଆ ଛୋଟବେଳୁ ଆମକୁ ହଷ୍ଟେଲରେ ଜଏନ୍ କରିଦେଲେ କାରଣ ଘର ଯିବା ପାଇଁ କିଛି ସୁବିଧା ନାହିଁ କାଠ ପୋଲ ଥିଲେ ତ ଏମିତି ନର୍ମାଲି ଯାଉ ଦେନ୍ ବର୍ଷା ମାସ ଆସିଲେ ଆମେ ଯାଇପାରୁନୁ ସେମିତି ଏକା ଯେପର୍ଯ୍ୟନ୍ତ ଆମ ବର୍ଷ ନଦୀ କମିନି ସେ ପର୍ଯ୍ୟନ୍ତ ଆମେ ସ୍କୁଲକୁ କଲେଜକୁ ଯାଇପାରୁନୁ ଘରେ ହିଁ ରହିଯାଉ ସେଥିପାଇଁ ଆମେ ଏତେ ପର୍ଯ୍ୟନ୍ତ ହଷ୍ଟେଲ ଲାଇଫ୍ ହିଁ କାଟିଛୁ ଭାଇ କାଠ ପୋଲ ପାଇଁ କାହାକୁ ଚିଠି ଲେଖିଛନ୍ତି କେତେ ଥର ଲେଖିଛନ୍ତି ୟାକୁ ନେଇକି କେବେ ଅଫିସର କି ନେତା ମନ୍ତ୍ରୀ କିଏ ଆସିକି ଦେଖିଛନ୍ତି ଆଜିକୁ ବହୁତ 25 ବର୍ଷ ହେଲାଣି ପଦ୍ମନାଭ ଯେତେବେଳେ ଆମର ଆସିଲେ ସେ ସମୟରେ ପଦ୍ମନାଭ ବି ମଧ୍ୟ ଆମେ କହିଥିଲୁ ଆମ ଗାଁକୁ ସେଥିପାଇଁ ବଡ଼ ବଡ଼ ନେତାମାନଙ୍କୁ ଆଣିବା ପାଇଁ ପ୍ରତ୍ୟେକ ବର୍ଷ ଟୁର୍ଣ୍ଣାମେଣ୍ଟ କରାହେବେ ଟୁର୍ଣ୍ଣାମେଣ୍ଟ କଲେ ସେଇ କାଠ ପୋଲକୁ ନେଇକି ଆମେ ଦେଖେଇକି ଆସୁଥିଲୁ ସେମାନେ ପ୍ରତିଶ୍ରୁତି ଦେଇଯାଉଥିଲେ ନିଶ୍ଚୟ ଆମେ କରିବୁ କିନ୍ତୁ ଆଜି 25 ବର୍ଷ ହେଲାଣି ସେଇଟା ଏମିତି ପ୍ରତିଶ୍ରୁତି ଦେଇ ଯାଉଛନ୍ତି କିନ୍ତୁ ସେ କାଠ ପୋଲ ହେଉନାହିଁ ତାପରେ ଆମେ କଲେକ୍ଟରକୁ ଦେଇଛୁ DRDOକୁ ଦେଇଛୁ ତାପରେ ଇଏ PDDRDOକୁ ଦେଇଛୁ ସବୁ ଜାଗାରେ ଗତ ନିର୍ବାଚନ ବେଳକୁ ଆମେ ଭୋଟ ବର୍ଜନ କରୁଥିଲୁ ସବ୍ କଲେକ୍ଟର ଆସିକରି ସମସ୍ତଙ୍କୁ ବୁଝେଇଲେ ପୋଲଟା ନିଶ୍ଚୟ ହେବ 2 ମାସ ଭିତରେ ବୋଲି ପ୍ରତିଶ୍ରୁତି ଦେଇକି ଗଲେ କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କୌଣସି କିଛି ହେଇପାରୁନାହିଁ ପୋଲରେ 3 ଥର ମାଟି ପରୀକ୍ଷା କରି ଗଲେଣି ସେ ମାଟି ପରୀକ୍ଷା କଥା କ'ଣ ହେଉଛି ସେ କଥା ମଧ୍ୟ ଆମକୁ ଜଣାନାହିଁ ଭାଇ ଏ ଗାଁରେ ତମକୁ କେତେ ବର୍ଷ ହେଲା ଆଉ ତମେ କେତେଟା ନିର୍ବାଚନ ଦେଖିଛ ମୋତେ ବର୍ତ୍ତମାନ 58 ବର୍ଷ ହେଉଛି କୌଣସି ନେତାମାନେ ପହଞ୍ଚୁନାହାନ୍ତି କିନ୍ତୁ ତାଙ୍କର ଯେଉଁ ଇଏ କୁଜି ନେତାମାନେ ଆସି କହୁଛନ୍ତି ନିଶ୍ଚୟ ଆମେ ଏଇଟା ପୋଲଟା କରେଇବୁ ଯେତେବେଳେ ନିର୍ବାଚନ ଆସିଥିଲା ତମେ ମାନେ ଭୋଟ ଦେବା ପାଇଁ ମନା କରିଥିଲ ସେତେବେଳେ କଲେକ୍ଟର ଆସିକି ବୁଝେଇଥିଲେ ତମମାନଙ୍କୁ ତମେ ଯାହା କହୁଛ କଲେକ୍ଟର ଆସିକି ବୁଝେଇଥିଲେ କିନ୍ତୁ ବୁଝେଇବା ପରେ ତମେ ଯେତେବେଳେ ଭୋଟ ବର୍ଜନକୁ ପୁଣି ଥରେ ସାଇଡ୍ କରିକି ଭୋଟ ଦେଲ ସେତେବେଳେ ବର୍ତ୍ତମାନ ସୁଦ୍ଧା କାହିଁକି ହେଇପାରୁନି ପଚାରିଛନ୍ତି ସବ୍ କଲେକ୍ଟରକୁ ହଉ କି କଲେକ୍ଟରକୁ କଲେକ୍ଟର ପାଖକୁ ଯାଇଥିଲୁ PD ପାଖକୁ ଯାଇଥିଲୁ DRDOକୁ ଯାଇଥିଲୁ ତାପରେ ଏ ଯେଉଁ ITDAକୁ ଯାଇଥିଲୁ ITDAର ଜଣେ ମ୍ୟାଡ଼ାମ୍ ଥିଲେ ସେ ମଧ୍ୟ ଆମର ଟୁର୍ଣ୍ଣାମେଣ୍ଟକୁ ଆସିଥିଲେ ସେ ବି ଗୋଟେ ଥର 70 ଲକ୍ଷ ଟଙ୍କା ସାଙ୍କ୍ସନ୍ କରିଥିଲେ ତାହେଲେ ସେ 70 ଲକ୍ଷ ଗଲା କୁଆଡ଼େ ସେ 70 ଲକ୍ଷ ଟଙ୍କା କୁଆଡ଼େ ଗଲା ସେଇଟା ବି ଆମେ ଜାଣିନେ କିନ୍ତୁ ଆଉ ଗୋଟେ ଥର 5 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର ହେଇଛି ବୋଲି କହୁଥିଲେ କିନ୍ତୁ ସେଇଟା ଆମେ ଯାଇଥିଲୁ ଦୁଗ୍ନି କହଁର ଯେତେବେଳେ ଥିଲେ ସେ ସମୟରେ ଆମେ ଯାଇଥିଲୁ ତାଙ୍କୁ ବି କହିଥିଲୁ ହେଇଗଲା ନିଶ୍ଚୟ ପୋଲଟା ହେଇଯିବ ମୁଁ ଏକା ଏଇଟା ନାବାର୍ଡ଼କୁ ମୁଁ ଲେଖିକି ଦେଇଥିଲି ପୋଲଟା ଅଳ୍ପ ଦିନରେ ହେଇଯିବ ବୋଲେ କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କିଛି ହେଇପାରୁନି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ